ସର୍ବପ୍ରଥମେ ଆପଣ ମୋବାଇଲର କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଏଗ୍ରିସ୍ନେଟ୍ ଓଡ଼ିଶା। ଟାଇପ୍ କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ ଓପନ୍ ହେବ। ସେକେଣ୍ଡ ଲାଇନ୍ରେ ଅଛି ଫାର୍ମର ଲିଷ୍ଟ, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ କିଛି ଡିଟେଲ୍ସ ଆପଣଙ୍କୁ ମାଗୁଛି। ତ ଏଥିରେ ଆପଣଙ୍କର ସମସ୍ତଙ୍କର ଦେଖିପାରିବେ, ଏଥିରେ ଆପଣଙ୍କର ବି ଦେଖିପାରିବେ। କିନ୍ତୁ ଯଦି ଚାହୁଁଛନ୍ତି, ଆପଣଙ୍କର ଇଣ୍ଡିଭିଜୁଆଲି ପର୍ସନାଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପରକୁ ଆସନ୍ତୁ। ଦେଖନ୍ତୁ, ଲେଖାଯାଇଛି ଫାର୍ମର ଆଇଡେଣ୍ଟିଫିକେସନ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ ଓପନ୍ ହେବ, ଯେଉଁ ବକ୍ସରେ ଆପଣଙ୍କର ଭୋଟର I D card ନମ୍ବରଟି ଦେବାକୁ କହିଛି। ଏଠାରେ ଆପଣଙ୍କର ଭୋଟର I D card ନମ୍ବରଟି ଦେବେ। ଯେମିତିକି ମୋର ଭୋଟର I D card ନମ୍ବରଟି ମୁଁ ଏଠାରେ ଦେଇଦେଲି। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଫାର୍ମର I D ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହୋଇଯିବ, ଯେଉଁଥିରେ ଆପଣଙ୍କର ନାମ, ଆପଣଙ୍କର ପିତାଙ୍କ ନାମ, ଆପଣଙ୍କର ଡିଷ୍ଟ, ଆପଣଙ୍କର ଭିଲେଜ୍ ସବୁକିଛି ଏଠାରେ ଶୋ କରିଦେବ। ଯଦି ଅନ୍ୟ କାହାର ଚେକ୍ କରିବାକୁ ଚାହୁଁଥିବେ, ତାହେଲେ ଏଠାରେ ଉପରେ ଯେଉଁ ଦେଖନ୍ତୁ ଫାର୍ମର ଲିଷ୍ଟ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ ଆପଣଙ୍କୁ କିଛି ଡିଟେଲ୍ସ ପୂରଣ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ଡିଷ୍ଟ ସିଲେକ୍ଟ କରନ୍ତୁ, ତାପରେ ବ୍ଲକ୍ ସିଲେକ୍ଟ କରନ୍ତୁ, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଭିଲେଜ୍ ସିଲେକ୍ଟ କରନ୍ତୁ। ତାପରେ ଷ୍ଟାଟସ୍ରେ ଆପଣ ଜେନେରେଟେଡ଼ ସିଲେକ୍ଟ କରନ୍ତୁ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଲିଷ୍ଟ ଓପନ୍ ହେଇଯିବ। ଏଠାରେ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ନେଇ ସମସ୍ତଙ୍କ ନାମ, ଆପଣଙ୍କ ଏରିଆର ସମସ୍ତଙ୍କ ନାମ ଏଥିରେ ଶୋ କରିବ। ଏଇଭଳି ଚାହିଁଲେ ଆପଣଙ୍କର କିମ୍ବା ଅନ୍ୟମାନଙ୍କର ଆପଣ ଚେକ୍ କରିପାରିବେ। ଏଇଭଳି ଆପଣଙ୍କର ଫାର୍ମର I D ସାର୍ଟିଫିକେଟ୍ଟି ଆପଣ ଘରେ ବସି ମୋବାଇଲରେ ଡାଉନଲୋଡ଼୍ କରିପାରିବେ।